ଆପଣମାନେ ଜାଣିଥିବେ କିମ୍ବା ଜାଣିଥିବେ, ମୁଁ ତ ଜାଣିନି, କଂଗ୍ରେସ ଦଳରେ ଜଣେ ଆଶାୟୀ ବିଧାୟକ ପ୍ରାର୍ଥୀ ଭାବେ ଦେଇଥିଲି ଏବଂ ମୋ ନାମ ସିଲେକ୍ସନ୍ ମଧ୍ୟ ହୋଇଥିଲା ବୋଲି ମୁଁ ଶୁଣିବାକୁ ପାଇଲି। ଶେଷ ମୁହୂର୍ତ୍ତରେ ମୋ ନାମଟା କାଟି ଦିଆଯାଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଏଠାରେ ଉପସ୍ଥିତ ଥିବା ମଞ୍ଚାସୀନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ହୃଦୟପୂର୍ବକ ନମସ୍କାର ଏବଂ ଏଠାରେ ଉପସ୍ଥିତ ଥିବା ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର ଏବଂ ମୋ ସହିତ ଏଠାରେ ଉପସ୍ଥିତ ଥିବା ଶତାଧିକ ମୋ ଭାଇମାନଙ୍କୁ ମୋତେ ଭରସା କରିକି ମୋ ସହିତ ଆସିଥିବା ଭାଇମାନଙ୍କୁ ମୋ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୋ ନାଁ ଗୀତା ମହାପରିକା, ମୁଁ କୋରାପୁଟ ଜିଲ୍ଲା ବୃହନ୍ଦର ଭାଇସ୍ ଭାଇସ୍ ପର୍ସନ। ଆପଣମାନେ ଜାଣିଥିବେ କିମ୍ବା ଜାଣିଥିବେ, ମୁଁ ତ ଜାଣିନି, କଂଗ୍ରେସ ଦଳରେ ଜଣେ ଆଶାୟୀ ବିଧାୟକ ପ୍ରାର୍ଥୀ ଭାବେ ଦେଇଥିଲି ଏବଂ ମୋ ନାମ ସିଲେକ୍ସନ୍ ମଧ୍ୟ ହୋଇଥିଲା ବୋଲି ମୁଁ ଶୁଣିବାକୁ ପାଇଲି। ଶେଷ ମୁହୂର୍ତ୍ତରେ ମୋ ନାମଟା କାଟି ଦିଆଯାଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଆଜି ବିଜୁ ଜନତା ଦଳକୁ ଯୋଗ ଦେବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ସେବା କରିବି, ଲୋକଙ୍କ କାମରେ ଆସିବି। ମୋର ଏକମାତ୍ର ଲକ୍ଷ୍ୟ ହେଉଛି ମୁଁ ଲୋକଙ୍କ ସେବାରେ ଅନୁପ୍ରାଣିତ ହେବି, ତାହା କଂଗ୍ରେସ ଦଳରେ ଦେଖାଯାଏନି, ବହୁତ ଦୁଃଖର ବିଷୟ। ମୋତେ ଗୋଟେ କଥା ବହୁତ ଖୁସି ଲାଗୁଛି ଯେ ଆମ ବିଜୁ ଜନତା ଦଳରେ ମହିଳାମାନଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଉଛି ଏବଂ ତାଙ୍କର ସମ୍ମାନକୁ ଆଖି ଆଗରେ ରଖି ମହିଳାମାନଙ୍କୁ ଆଗଧାଡ଼ିକୁ ଅଣାଯାଉଛି। ତାହା ମୁଁ ଯେଉଁ ବାଟରେ ଦେଖି ସେ ବାଟରେ ମୁଁ ଦେଖିପାରିଲି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଆଜି ବହୁତ ମର୍ମାହିତ ଦୁଃଖ ପ୍ରକାଶ କରୁଛି, କିନ୍ତୁ କହିପାରୁନି ମୋ ମନରେ କେତେ ଦୁଃଖ ଅଛି। ମୁଁ ବହୁତ ପରିଶ୍ରମ କରିଥିଲି ପାର୍ଟି ପାଇଁ ବୋଲି, ଲୋକଙ୍କ ପାଇଁ ବୋଲି, କିନ୍ତୁ ତାହା ବିଫଳ ହେଇକି ଆସିଛି। ମୁଁ ଆଜି ଏଠାରେ ମୋତେ ବିଜୁ ଜନତା ଦଳର ସମସ୍ତ ଲିଡ଼ର୍ସ ଆପଣେଇଥିବାରୁ ସେମାନଙ୍କୁ କହୁଥିଲେ ଧନ୍ୟବାଦ।